एसोसिएट स्पॉन्सर भरोसा और विश्वास का प्रतीक सौरभ साथी बही और टेस्ट पेपर्स जय जगन्नाथ रोकटोक को आपन को स्वागत करछु मु दुर्गा सिंह जो टॉपिक अछि स्वर्गवासी ब्रांड एंबेसडर मु एटी पई टॉपिक अछि जे प्रचार पई हक हक प्रचार एमिति करूछंती सोशल मीडिया रे एमिति पोस्टर बॉय सजाउछंती एवं जहां को पोस्टर बॉय सजाउछंती जो पत्नी को कथा कह जाउछि से आठ मास तोर तांकर देहांत हे जाइछि एमिति सांगातिक अभिजोग आछि राहुल केलारु जहां धरे देइछि जे प्रकृत रे बिजु स्मार्ट कार्ड रो असल गुमर कौन ये हेउची सही एडवर्टाइजमेंट ये हेउची सही पोस्टर ये सोशल मीडिया रे बेस चर्चा आसी एथि पई ये राउरकेला म्युनिसिपल कॉर्पोरेशन रो सोशल मीडिया पोस्ट एथि लिखाई छी मो स्त्री रो देह खराब रहउची टंका अभाव रु भल हॉस्पिटल ले मुतार चिकित्सा करी परु नहीं हेले एबे बिजु स्वास्थ्य कल्याण योजना रो नुआ स्मार्ट कार्ड रे महिलाओं पर 10 लाख टंका पर्यंत चिकित्सा सुविधा थिबारु मु ताकु बड़ हॉस्पिटल को नहीं पारि ये कथा जहाँ फोटो देखा जाए छी आपण देखुचंती सी होउचंती संतोष शतपथी एवं आमे जाई कि जते बेले एक कथा सामना को आसिला संतोष शतपथी एबे एक कथा कहउचंती जे ये मिछ प्रचार कारण मोर पत्नी कर 8 मास तलु देहांत हो जाए सेतेबेले मु ए हॉस्पिटल से हॉस्पिटल कली धार खर्च करके चिकित्सा करैली मते कोनोसी सरकारी सहायता मिलिलानी एबे 8 मास हो गलानी मृत्यु को एबे दौछंती बिजु स्मार्ट कार्ड आउ एडे बड़ आड दौछंती सोशल मीडिया रे जे ये लाभ पाइछंती ये धोखा ये जो बड़ मिछ जने स्वर्गतः जिए जने स्वर्गवासी ना बिजु स्मार्ट कार्ड अलर्ट करी ये बड़ बड़ प्रचार करुछंती राज्य सरकार बड़ बड़ कथा कहउछंती स्वास्थ्य मंत्री नव दास टिके सुनी नियंतु संतोष शतपथी कौन कहउछंती तबे डिबेट आरंभ करबा स्त्री आज न्याय डेथ हो गलानी जनवरी 5 तारीख 2021 एटा आज मिछ प्रचार जड़े डेथ हो गलानी बर्तमान किसी साय कले सरकार तरफ मुझे जो बर्तमान पैसा पत्र सब धार उधारी हो जाए समस्त मत मगुच्च सर यही पैसा मिले मुझे लोक पैसा किसी सुझी आ मो स्त्री को आगे फेरी पाइबि फेरी देखु असल चित्र पत्नी जानुरी मसरू देहांत हो सारा एवं बिजु स्मार्ट कार्ड दौंती देले तो देले पोस्टर बॉय सजे कि बाहबा नवापी राउरकेला म्युनिसिपल कॉर्पोरेशन कला और स्वास्थ्य विभाग ये जो कथा आसूची जे सी मो स्त्री चिकित्सा पर आज्ञा से मरी सारे देहांत हो सारा यहाँ जो खबर प्रसारित हो सारा अर्गस राउरकेला म्युनिसिपल कॉर्पोरेशन ता फेसबुक पेज रु पोस्ट को डिलीट कर ता माने ये मिछ धरा पड़ी जाइछि ए प्रचार रो जो बड़ प्रचार मिछ प्रचार तार सत सामना को आसी जाइछि मो सहित जोड़ी छथि डिबेट रे बीजेपी मुखपात्र राहुल केला ऋषिक्त धीरेन सेनापति मो सहित अछथि कांग्रेस मुखपात्र भुवनेश्वर जोड़ी छथि ऋषिक्त प्रशांत शतपथी किस मध्ये आम सहित जोड़ी हेबे सूचना अधिकार कर्मी जितेन्द्र साहू ऋषिक्त धीरेन सेनापति आपन को ठारु आरंभ करबा चाहिए ये बड़ मिछ प्रचार 21 दिन तले मुख्यमंत्री जाइथिले राहुल केला रे स्मार्ट कार्ड बांटिले एवं जो मानन को बांटिले एवं जहां को पोस्टर बॉय बनेले ताको पत्नी 9 मास तले देहंत ही सारी सुक्त सेनापति आज मुख्यमंत्री जो आसी कार्ड बांटापी आम से कहतलु भारतीय जनता पार्टी विरोध भी करा को ये गोटे फार्स चली आज सत्य सामना को आसता घर को आज जाइली संतोष शतपथी घर को दुख शुणिली पर दुख शुणिली आउरी गोटे आश्चर्य हे आपण जो कौन जे स्त्री देहांत जे पोस्टर बॉय बनई जो कार्ड से धरिके फोटो उठाई सी माँ का ना इश्यू हो सुशीला शतपथी ये भी आश्चर्य शुणे भी देहांत हो सारी देहांत 2020 मसीह देहांत हो मृत व्यक्ति ना विजु स्वास्थ्य कार्ड इश्यू कर ये हूँ सत्य स्त्री ना मिथ्या माँ ना मिथ्या से जत कार्ड नहीं कि पुणी थे देखले जे मोर माँ को तो देहांत हो जाए केमी ये कार्ड में ट्रीटमेंट हेबी से कहले नाई नाई से राशन कार्ड रे जहाँ ना अच्छे से अनुसार ता ओडिशा सरकार कौन सी सर्वे करनी राशन कार्ड रे जो मान ना अच्छे से मानक गोटे गोटे कार्ड धरईदे ये हूँ सत्य एवं आम भी देखीचु
ଯେ ଯେଉଁ ହାଇଟେକ୍ ମେଡ଼ିକାଲକୁ ଏଇ କାର୍ଡ଼କୁ ରେଫର କରାହେଉଛି ସେଠି କୌଣସି କାହିଁକିନା ମାସ ମାସେ ତଳେ ବା ପୂର୍ବରୁ ଯେଉଁ କାର୍ଡ଼ ଥିଲା ଜଣେ କାର୍ଡ଼ ହୋଲ୍ଡର ସେଠି ଟ୍ରିଟମେଣ୍ଟ ହେଉଥିଲେ ତାଙ୍କୁ ସେ କାର୍ଡ଼ ଗ୍ରହଣ କଲେ ନାହିଁ ତାଙ୍କୁ କହିଲେ ତୁମେ ଟଙ୍କା ଡିପୋଜିଟ୍ କର ଆଡ଼ମିଟ୍ର ଗୋଟେ ଦିନ ପରେ ଯେତେବେଳେ ମୁଁ ଜାଣିଲି ଯେ ତାଙ୍କ ପାଇଁ କାର୍ଡ଼ ଅଛି ମୁଁ ବ୍ୟକ୍ତିଗତ ସେଠି ପହଞ୍ଚିଲି ଏବଂ ପଚାରିଲି କ'ଣ ପାଇଁ ନା ଯଦି କିଛି ମେଜର ଅପରେସନ୍ ହେବ ତାହେଲେ ଆମେ ଏଇ କାର୍ଡ଼ରେ ପେମେଣ୍ଟ ବା ଏଇ କାର୍ଡ଼କୁ ଆମେ ୟୁଜ୍ରେ ନେବୁ ବା ଏଠି ଆମେ ଟ୍ରିଟମେଣ୍ଟ କରିବୁ ତା'ମାନେ ଯିଏ ଆଡ଼ମିଟ୍ ହେବ ତାକୁ ହେବନି ତାକୁ ମେଜର ଅପରେସନ୍ ଦରକାର ମୁଁ କହିଲି ତାହେଲେ ଯଦି ଅପରେସନ୍ ଦରକାର ନାହିଁ ତାହେଲେ ଅପରେସନ୍ କରିଦିଅ ତାହେଲେ ସେ ଲୋକ ମାଗଣାରେ ଟ୍ରିଟମେଣ୍ଟ ହେବ ଏ ହେଉଛି ବିଜୁ ସ୍ୱାସ୍ଥ୍ୟ ଯୋଜନା ବା ବିଜୁ ସ୍ୱାସ୍ଥ୍ୟ କଲ୍ୟାଣ ଯୋଜନା ହେଉଛି ବିଜୁ ସ୍ମାର୍ଟ କାର୍ଡ଼ର ଅସଲ ଚିତ୍ର ମନ୍ତ୍ରୀ ନବ ଦାସ ସ୍ୱାସ୍ଥ୍ୟମନ୍ତ୍ରୀ ଆପଣ ବଡ଼ ବଡ଼ କଥା କହୁଥିଲେ ସୋସିଆଲ ମିଡ଼ିଆରେ ଏ ଉତ୍ତର ରଖନ୍ତୁ ଯେ ମୃତକଙ୍କ ନାଁରେ ସ୍ମାର୍ଟ କାର୍ଡ଼ ତାକୁ ପୁଣି ବ୍ରାଣ୍ଡ ଆମ୍ବାସେଡର ସ୍ମାର୍ଟ କାର୍ଡ଼ ଏବଂ ତାଙ୍କୁ ସୋସିଆଲ ମିଡ଼ିଆରେ ପୋଷ୍ଟର ବଏ ବନେଇକି ମିଛ ପ୍ରଚାର କରୁଛନ୍ତି ଠିକ୍ ଏମିତି ପ୍ରଚାର କରିଥିଲେ ଇଲେକ୍ସନ୍ ପୂର୍ବରୁ ବଡ଼ ବଡ଼ ପେପରରେ ଆଡ଼୍ ଦେଇଥିଲେ ବିଜୁ ସ୍ୱାସ୍ଥ୍ୟ କଲ୍ୟାଣ ଯୋଜନାର କିନ୍ତୁ ସେମାନେ ପ୍ରକୃତରେ କିଛି ବି ଲାଭବାନ ହୋଇନଥିଲେ ଶ୍ରୀଯୁକ୍ତ ପ୍ରଶାନ୍ତ ଶତପଥୀ ଆମ ସହିତ ଯୋଡ଼ି ହୋଇଛନ୍ତି ଶ୍ରୀଯୁକ୍ତ ଶତପଥୀ ଇଏ ଯେଉଁ ଘଟଣା ଆସୁଛି ରାଉରକେଲାର ଇଏ ତ ପୁରା ଫୋଲ୍ ଖୋଲ ଦେଉଛି ଜଣଙ୍କର ଡେଥ୍ ହୋଇସାରିଛି ଜାନୁଆରୀ ମାସରେ ଇଏ ତାଙ୍କୁ ଫଟୋ ପକାଇକି ସୋସିଆଲ ମିଡ଼ିଆରେ କହୁଛନ୍ତି ଯେ ମୋ ସ୍ତ୍ରୀର ମୁଁ ଟ୍ରିଟମେଣ୍ଟ କରିପାରିବି ଆଉ ସେ ଲୋକ କହୁଛନ୍ତି ଏ ମିଛ ପ୍ରଚାର ମୋ ସ୍ତ୍ରୀର ମୃତ୍ୟୁ ହୋଇସାରିଛି 9 ମାସ ଆଗରୁ ଦେଖନ୍ତୁ ଦୁର୍ଗାଶିଷ ବାବୁ ଇଏ ହେଉଛି ହାତୀର ଦେଖାଇବା ଦାନ୍ତ ଓ ଖାଇବା ଦାନ୍ତ ଯେମିତି ଦୁଇଟି ଅଭିନ୍ନ ପ୍ରକାର ଥାଏ ଇଏ ଠିକ୍ ସେହିଭଳି ଓଡ଼ିଶା ସରକାରଙ୍କର ଏ ବିଜୁ ସ୍ୱାସ୍ଥ୍ୟ କଲ୍ୟାଣ ଯୋଜନାର କାମଟି ଆଜି ଯେଉଁ କଥାଟି ଆପଣ ଏଇ ଯେଉଁ ତଥ୍ୟଟି ସାମ୍ନାକୁ ଆଣିଲେ ୟାର ବର୍ଷେ ପୂର୍ବରୁ ଇଏ କଥା ଗଣମାଧ୍ୟମରେ ଆସିଥିଲା ଯେ ଆପଣଙ୍କର ଯେଉଁ ପଶ୍ଚିମ ଓଡ଼ିଶାର ଏମିତି ଅନେକ କିଛି ପରିବାର ଥିଲେ ଯେଉଁ ପରିବାରକୁ ଆପଣ ଦେଖିବେ ସେମାନେ ତାଙ୍କର ଯେଉଁ କାର୍ଡ଼ଟି ସେ କାର୍ଡ଼ଟି ଯାହା ନାଁରେ ଥିଲା ସେ ଲୋକ ମୃତ୍ୟୁବରଣ କରିଛନ୍ତି ଏବଂ ଯିଏ ପରିବାରର ଅଛନ୍ତି ତାଙ୍କ ନାଁରେ କାର୍ଡ଼ ଇସ୍ୟୁ ହୋଇନାହିଁ ଆଉ ସେଇ କାର୍ଡ଼କୁ ନେଇକି ସେମାନେ ଯେତେବେଳେ ହସ୍ପିଟାଲକୁ ଯାଉଛନ୍ତି ତାଙ୍କୁ ଯେଉଁ ସୁବିଧା ସୁଯୋଗ ମିଳିବା କଥା ସରକାରୀ ସ୍ତରରୁ ସେ ସୁବିଧା ସୁଯୋଗ ମିଳୁନାହିଁ ଏ କଥା ଆମେ ଅନେକ ସମୟରେ ଗୋଟେ ରେସ୍ପନ୍ସିବୁଲ ଅପୋଜିସନ୍ ହିସାବରେ ଆମେ ସବୁବେଳେ ସରକାରଙ୍କ କାନରେ ଏ ଖବର ପହଞ୍ଚାଇବା ପାଇଁ ଚେଷ୍ଟା କରିଛୁ କିନ୍ତୁ ସରକାର କେତେବେଳେ ହେଲେ ଏ କଥା ଶୁଣିନାହାନ୍ତି ସମ୍ବେଦନହୀନ ହୋଇକରି କାମ କରିଛନ୍ତି ଏ କଥା ଯଦି ସରକାର ଆଗରୁ ଶୁଣିଥାନ୍ତେ ଏବଂ ଯେଉଁ ଆପଣଙ୍କର ଲିଷ୍ଟ ତିଆରି ହୋଇଛି ସେ ଲିଷ୍ଟକୁ ଯଦି ପ୍ରପର୍ଲି ଭେରିଫାଇ କରିଥାନ୍ତେ ଆଉ ତା'ର ରାଟିଫିକେସନ୍ ପ୍ରୋସେସ୍କୁ ଆପଣେଇଥାନ୍ତେ ତାହେଲେ ଆଜି ଏଭଳି ଘଟଣା ଘଟିନଥାନ୍ତା ଏବଂ ଗୋଟିଏ ନିରୀହ ଜୀବନ ଆଜି ଅକାଳରେ ଚାଲିଯାଇନଥାନ୍ତା ଆଉ ତା ଛଡ଼ା ମୁଁ ଏତ ଏକଥା ବରାବର କୁହେ ଯେ ରାଜ୍ୟର ସ୍ୱାସ୍ଥ୍ୟ ବ୍ୟବସ୍ଥାକୁ ଆପଣ ଯେଉଁ ପର୍ଯ୍ୟନ୍ତ ସଜାଡ଼ି ନାହାନ୍ତି ସେ ପର୍ଯ୍ୟନ୍ତ ଯଦି ଆପଣ କେବଳ କାର୍ଡ଼ ଧରେଇବେ ଆଜି ନର୍ମାଲ କାର୍ଡ଼ କାଲି ସ୍ମାର୍ଟ କାର୍ଡ଼ ସେ ସ୍ମାର୍ଟ କାର୍ଡ଼ରେ ରୋଗ ଭଲ ହୁଏନି ସ୍ମାର୍ଟ କାର୍ଡ଼କୁ ଜଣେ ପକେଟରେ ରଖିବ ଫଟୋ ବନ୍ଦେଇ କରିକି ଘରେ ରଖିବ ଆଉ କହିବ ମୋର ଆଜ୍ଞା ଝାଡ଼ା ହେଲା ଜ୍ୱର ହେଲା ବାନ୍ତି ହେଲା ମୋର ହାର୍ଟ ଡିଜିଜ୍ ହେଲା କାହାର କାର୍ଡ଼ିଆକ୍ ଆରେଷ୍ଟ ହେଉଛି କାହାର କୋଭିଡ଼ରେ ଅସୁବିଧା ହେଉଛି କାହାର କିଡ଼ନୀ ଫେଲୁଅର୍ ହେଉଛି ଯେକୌଣସି ଦୂରାରୋଗ୍ୟ ବ୍ୟାଧି ପାଇଁ କାର୍ଡ଼କୁ ଧରିକି କ'ଣ ଘରେ ରଖିଲେ ପକେଟ୍ ରଖିଲେ ମୁଣ୍ଡରେ ଛୁଆଇଁ ଦେଲେ କ'ଣ ଆଜ୍ଞା ଏ ରୋଗ ଭଲ ହୋଇଯିବ ସେ କାର୍ଡ଼ କ'ଣ ପାଇଁ ହୋଇଛି ଆପଣ ଆଶ୍ଚର୍ଯ୍ୟ ହେବେ ଏ ଯେଉଁ କହୁଛନ୍ତି 200 ହସ୍ପିଟାଲ ଓଡ଼ିଶା ଭିତରେ ଆପଣଙ୍କର 183 ଏବଂ ଓଡ଼ିଶା ବାହାରେ 17 ପ୍ରାଇଭେଟ୍ ହସ୍ପିଟାଲ ସହିତ ଅନୁବନ୍ଧିତ ହୋଇଛନ୍ତି ସେ 183 ହସ୍ପିଟାଲ ଲାଗି ଆପଣ ଦେଖନ୍ତୁ ସବୁ ଜାଗା ମାନେ ମ୍ୟାକ୍ସିମମ୍ କର୍ପୋରେଟ୍ ହସ୍ପିଟାଲ ଆଉ ପଶ୍ଚିମ ଓଡ଼ିଶା ବା ଉପାନ୍ତ ଅଞ୍ଚଳରେ ସେଭଳି ହସ୍ପିଟାଲ ନାହାନ୍ତି ଭୁବନେଶ୍ୱର କଟକ ଭଳି କିଛି ଜାଗାରେ ଆପଣ ପ୍ରାଇଭେଟ୍ ବା କର୍ପୋରେଟ୍ ହସ୍ପିଟାଲକୁ ପାଇବେ ଓଡ଼ିଶାର ସ୍ୱାସ୍ଥ୍ୟ ଭିତ୍ତିଭୂମି ସବୁବେଳେ ଦୁର୍ବଳ ହୋଇକି ରହିଛି ଆଜିର ଦିନରେ ବି ପାଖାପାଖି 15,000 ଗାଁକୁ ଆପଣଙ୍କର ଆମ୍ବୁଲାନ୍ସ ଯାଇପାରୁନି ତାର ମୁଖ୍ୟ କାରଣ ହେଉଛି ଆପଣଙ୍କର ରାସ୍ତା ନାହିଁ ଆମର ଆଶା ଅଙ୍ଗନବାଡ଼ି ଦିଦିଙ୍କଠୁ ଆରମ୍ଭ କରି ନ୍ୟାସନାଲ ଆଭରେଜ୍ ଠାରୁ ଆମର ଡାକ୍ତର ସଂଖ୍ୟା ବହୁତ କମ୍ ସରକାର ଏ ଦିଗ ପ୍ରତି କେବେ ବି ଧ୍ୟାନ ଦେଇନାହାନ୍ତି ଏବଂ ସବୁଦିନ ଆପଣ ଖବରକାଗଜ ଓଲଟେଇବେ ସେ ଚାହେଁ ବଡ଼ ବଡ଼ ପେପର ହୁଅନ୍ତୁ ବା ସର୍କୁଲେସନ୍ ଅଧିକା ଥିବା ଖବରକାଗଜ ହୁଅନ୍ତୁ ବା ଛୋଟ ସର୍କୁଲେସନ୍ ପେପରବାଲା ଖବରକାଗଜ ପ୍ରତ୍ୟେକ ଖବରକାଗଜରେ ଆଜ୍ଞା ବାହାରିବ କିଏ ପ୍ରସୂତି ଆଜ୍ଞା ଖଟିଆର ବୁହା ହେଇକି ହସ୍ପିଟାଲକୁ ଆସିଲେଣି ଆପଣଙ୍କର ରାସ୍ତାରେ ଆଜ୍ଞା ଖଟିଆର ବୁହା ହେଇକି ଆସୁଛନ୍ତି ଆପଣଙ୍କର ଦୋଳା କେବଳ ପ୍ରଚାର ବାସ୍ତବ ସ୍ଥିତି ଅଲଗା ଏବଂ ଇଏ ବଡ଼ ଏକ୍ସାମ୍ପଲ ରାଉରକେଲାରୁ ଯେଉଁ ଘଟଣା ଆସିଛି ଏବଂ ତାଙ୍କ ପତ୍ନୀଙ୍କର ବିୟୋଗ ହୋଇଯାଇଛି ତାଙ୍କ ପୋଷ୍ଟର ମାରିକି ସୋସିଆଲ ମିଡ଼ିଆରେ ଜୋରଦାର ପ୍ରଚାର କରୁଛନ୍ତି ମାନେ ପ୍ରଚାର ପାଇଁ ଏତେ ହଙ୍କ ହଙ୍କ ଏବଂ କିନ୍ତୁ ଗ୍ରାଉଣ୍ଡରେ ଲୋକମାନେ ପାଉନାହାନ୍ତି ଇଭିନ୍ ପ୍ରାଇଭେଟ୍ ହସ୍ପିଟାଲରେ ଲୋକ ଫେରାଇ ଦେଉଛନ୍ତି ପ୍ରାଇଭେଟ୍ ହସ୍ପିଟାଲ ଆସୋସିଏସନ୍ ଏ ଅଭିଯୋଗ ବି ଆଣିଥିଲା ଯେ ସରକାର ତାଙ୍କୁ ଟଙ୍କା ଦେଉନାହାନ୍ତି ତାଙ୍କୁ ଅର୍ଥ ଦେଉନାହାନ୍ତି ତ ସେମାନେ କାହିଁକି ଟ୍ରିଟମେଣ୍ଟ କରିବେ ଏ ପ୍ରସଙ୍ଗ ବି ଆସିଥିଲା ଶ୍ରୀଯୁକ୍ତ ଜିତେନ୍ଦ୍ର ସାହୁ ଆମ ସହିତ ଯୋଡ଼ି ହୋଇଛନ୍ତି କଟକରୁ ସୂଚନା ଅଧିକାର କର୍ମୀ ଶ୍ରୀଯୁକ୍ତ ସାହୁ ଏ ଘଟଣା ପୋଲ୍ ଖୋଲି ଦେଉଛି ଏବଂ ଯେଉଁଠି ତାଙ୍କ ମାଆଙ୍କର 2 ବର୍ଷ ଆଗରୁ ମୃତ୍ୟୁ ହେଲାଣି ତାଙ୍କୁ ବିଜୁ ସ୍ମାର୍ଟ କାର୍ଡ଼ ଦେଇଛନ୍ତି ତାଙ୍କ ପତ୍ନୀଙ୍କର ବିୟୋଗ ହୋଇସାରିଲାଣି ଜାନୁଆରୀ ମାସରେ ତାଙ୍କୁ ହେଲ୍ଥ କାର୍ଡ଼ ଦେଉଛନ୍ତି ଏବଂ କାଲି ସେଇଆ କରିନାହାନ୍ତି ତାଙ୍କ ପୋଷ୍ଟର ମାରିକି କହୁଛନ୍ତି ଯେ ଇଏ ସବୁ ବେନିଫିଟ୍ ପାଉଛନ୍ତି ଶ୍ରୀଯୁକ୍ତ ଜିତେନ୍ଦ୍ର ସାହୁ
ରାଜ୍ୟରେ ତଥାକଥିତ ଶ୍ରେଷ୍ଠ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଯିଏ ଅଛନ୍ତି, ଏ ଓଡ଼ିଶାବାସୀଙ୍କୁ ଦିନରେ ଲଣ୍ଠନ ଦେଖାଉଛନ୍ତି। ଆପଣ ଦେଖନ୍ତୁ, ବର୍ତ୍ତମାନ ଆସିଗଲା ପଞ୍ଚାୟତ ଏବଂ ପୌର ନିର୍ବାଚନ। ଏ ପଞ୍ଚାୟତ ପୌର ନିର୍ବାଚନକୁ ଆଖି ଆଗରେ ରଖି ବର୍ତ୍ତମାନ ସ୍ମାର୍ଟ କାର୍ଡ ଦେଇଛନ୍ତି। ସେ ସ୍ମାର୍ଟ କାର୍ଡରେ ଯେଉଁ ଭାଇ ମୋର ପ୍ରଶାନ୍ତ ଭାଇ କହୁଥିଲେ ଆଗରୁ, ଯାହାକି ଓଡ଼ିଶାର ସ୍ୱାସ୍ଥ୍ୟ ଭିତ୍ତିଭୂମି ବିଲକୁଲ ନାହିଁ, ଆଉ ସେ ଚିକିତ୍ସା ପାଇବେ କେଉଁଠି? କଟକ ବଡ଼ ମେଡିକାଲ କଥା ପଡ଼ିଛି, ଯେଉଁଟା ବିଶ୍ୱସ୍ତରୀୟ କରିବାକୁ ବସିଛନ୍ତି ନବୀନ ବାବୁ। ସେଠି ରୋଗୀମାନେ ଚିକିତ୍ସା ପାଉନାହାନ୍ତି, ବାରଣ୍ଡାରେ ଗଡ଼ୁଛନ୍ତି, ସେଠି ଆମ୍ବୁଲାନ୍ସ ସଠିକ୍ ଭାବେ ସେବା ଯୋଗାଇ ପାରୁନି। ତେଣୁ ଏଠି ଯେଉଁ କାର୍ଡ ଦେଇଛନ୍ତି, କେବଳ ଲୋକଙ୍କୁ ମନ ବୁଝେଇବାକୁ ଦେଇଛନ୍ତି। ଏଠି ଓଡ଼ିଶାବାସୀ ସଚେତନ ହେବା ଦରକାର। କଟକର ପ୍ରାୟ କର୍ପୋରେଟ ହସ୍ପିଟାଲର ତାଙ୍କର ନା ଫାୟାର ସେଫ୍ଟି ଲାଇସେନ୍ସ ଅଛି, ନା କୌଣସି କିଛି ଅଛି, ସେ ସବୁ ବେଆଇନ ଭାବେ ଚାଲୁଛି। ଜିତେନ୍ଦ୍ର ବାବୁ, ଜିତେନ୍ଦ୍ର ବାବୁ, ଆପଣ ରିସେଣ୍ଟଲି ଜାଣିଥିବେ ଏସ୍ସିବିରେ ଦୁଷ୍ମନ୍ତ କେସ୍ କ'ଣ ହେଲା, ଦୁଷ୍ମନ୍ତ ଦାସ କେସ୍ କ'ଣ ହେଲା। ବିଜୁ ସ୍ୱାସ୍ଥ୍ୟ କଲ୍ୟାଣ ଯୋଜନାରେ ବେନିଫିଟ ପାଇଲାନି, ଆତ୍ମହତ୍ୟା କରିଦେଲେ ଦୁଷ୍ମନ୍ତ। ଦେଖନ୍ତୁ, ଏଇଟା ଦୁଷ୍ମନ୍ତ ଦାସ ଆତ୍ମହତ୍ୟା କଲା ବୋଲି ଆଜି ଲୋକଲୋଚନକୁ ଆସୁଛି। ଏଇଭଳି କିଛି ଲୋକ କାର୍ଡ ପାଉଛନ୍ତି, କାର୍ଡ ପାଇକି ଯାଇକି ଟ୍ରିଟମେଣ୍ଟ ହେଉଛନ୍ତି, ସେ ଏସ୍ସିବି ହଉ କିମ୍ବା ପ୍ରାଇଭେଟ ହସ୍ପିଟାଲରେ। ପ୍ରାଇଭେଟ ହସ୍ପିଟାଲରେ ଟ୍ରିଟମେଣ୍ଟ ହେଲା ପରେ ଯେତେବେଳେ ତାଙ୍କୁ ଟଙ୍କା ମଗାଯାଉଛି, ତାଙ୍କ ପାଇଁ ଟଙ୍କା ନାହିଁ, କାର୍ଡ ଦେଖାଉଛନ୍ତି, କହୁଛନ୍ତି ଏଟା କାର୍ଡ ୟୁଜ୍ ହେଇପାରିବ ନାହିଁ, ସେଥିପାଇଁ ସେଠି ଶବ ବନ୍ଧା ପଡ଼ୁଛି। ସେ ହାଇଟେକ୍ ହଉ କିମ୍ବା ବଡ଼ ବଡ଼ ହସ୍ପିଟାଲ, ପ୍ରାୟ ଟାଇମ୍ ଆପଣ ଦେଖୁଥିବେ ଲୋକଲୋଚନକୁ ଆସିଛି। ଇଏ ମୁଖ୍ୟମନ୍ତ୍ରୀଙ୍କର ଯେଉଁ କାର୍ଡ ଯୋଜନା କରୁଛନ୍ତି, ସେ କାର୍ଡରେ କେତେ ଟଙ୍କା ପ୍ରଚାର ପ୍ରସାରରେ ଲଗେଇଛନ୍ତି ମୁଖ୍ୟମନ୍ତ୍ରୀ ଆଗ ତା ତଥ୍ୟ ଥୁଅନ୍ତୁ। ସେଇ ଟଙ୍କା ଆଧାରରେ ବର୍ତ୍ତମାନ ସେତିକି ଟଙ୍କାର ଆଗ ଚିକିତ୍ସା ଯୋଗାଇଛନ୍ତି କି ଓଡ଼ିଶାବାସୀ? କି ଓଡ଼ିଶା ପ୍ରଚାର ପ୍ରସାରରେ ପଇସା ଖର୍ଚ୍ଚ ହଉଛି, କିନ୍ତୁ ରୋଗୀ ସେବା ନାହିଁ, ଲୋକେ ସେବା ପାଉନାହାନ୍ତି। ସୁକ୍ତ ସେନାପତି, ଆପଣଙ୍କ ରିଆକ୍ସନ ନେବା ପାଇଁ ଚାହିଁବି, ଆମ ସହିତ ଅଛନ୍ତି ସୁକ୍ତ ଧୀରେନ୍ ସେନାପତି। ସୁକ୍ତ ସେନାପତି, ଏଇ ଯେଉଁ କଥା ଆସୁଛି ଯେ ପ୍ରଚାରରେ ଅଧିକ ଏବଂ ବଡ଼ ବଡ଼ ଯାହା କହୁଛନ୍ତି ପ୍ରଚାର ବିଷୟ, ମୁଁ ଦେଖୁଛି ରାଉରକେଲାରେ ଗଳି କନ୍ଦିରେ ଚିଫ୍ ମିନିଷ୍ଟରଙ୍କ ପୋଷ୍ଟର ଲାଗିଛି, ରୋଡ୍ ସାଇଡ଼ରେ ବଡ଼ ବଡ଼ କଟଆଉଟ୍ ଲାଗିଛି, ସାରା ଓଡ଼ିଶାରେ ଲାଗିଥିବ। ମୋତେ ଲାଗୁଛି କେତେ କୋଟି ଟଙ୍କା ଖର୍ଚ୍ଚ ହେଇଥିବ, ସେ ପ୍ରଚାରରେ ତାର ସୀମା ନାହିଁ। ସେ ଠିକ୍ କଥା କହିଲେ ସାହୁ ଆଜ୍ଞା, ଯେ ଯଦି ସେତିକି ଟଙ୍କା ଟ୍ରିଟମେଣ୍ଟରେ ଖର୍ଚ୍ଚ କରିଥାନ୍ତେ ତାହେଲେ ବହୁ ଗରିବ ଲୋକ ତାର ଫାଇଦା ପାଇଥାନ୍ତେ। ଆଉ ଗୋଟେ କଥା ହେଲା ଯେ ଗ୍ରାମ କଲ୍ୟାଣ ସମିତି, ଯେତେବେଳେ କୋଭିଡ୍ ଆସିଲା, ଗଭର୍ଣ୍ଣମେଣ୍ଟ ଓଡ଼ିଶା ଏ ଗଭର୍ଣ୍ଣମେଣ୍ଟ ଅଫ୍ ଇଣ୍ଡିଆ ନ୍ୟାସନାଲ୍ ହେଲ୍ଥ ମିଶନ ତରଫରୁ ପ୍ରତି ଗାଁରେ ଗୋଟେ ଗାଁ କଲ୍ୟାଣ ସମିତି କଲା ଏବଂ 10,000 ଟଙ୍କା ପ୍ରତି ଗାଁକୁ ପଠାଇଲା ରେଭିନ୍ୟୁ ଭିଲେଜକୁ। ତାଙ୍କର ଯୋଜନା ଥିଲା ଯେ ସେଠି କୋଭିଡ୍ ସମୟରେ ଲୋକଙ୍କ ଗାଁକୁ ସାନିଟାଇଜ୍ କରିବା, ନାଳ ନର୍ଦ୍ଦମା ସଫା କରିବା, ଲୋକଙ୍କୁ ମାସ୍କ ବାଣ୍ଟିବା, ଇଏ ଯୋଜନା ଥିଲା। ଏଠିକାର CDMO ଚିଫ୍ ମେଡିକାଲ ଅଫିସର 12/6 କି କ୍ଲିଅର ହେଉନି ଚିଠିଟା, ଯାହା ବି ହେଉ କିଛି ଦିନ ତଳେ ପ୍ରତ୍ୟେକ BDOଙ୍କୁ ଚିଠି ଲେଖିଲେ ଯେ ଗ୍ରାମ କଲ୍ୟାଣ ସମିତିରୁ 5,000 ଟଙ୍କା ଆପଣ ଆଣନ୍ତୁ, ବା ଗ୍ରାମ କଲ୍ୟାଣ ସମିତି BDO ଅଫିସରେ 5,000 ଟଙ୍କା ଡିପୋଜିଟ୍ କରିବେ ଏବଂ ପ୍ରତ୍ୟେକ ପଞ୍ଚାୟତରେ ସେଠି ଟେଣ୍ଟ ବନ୍ଧାଯିବ, ଚେୟାର ଲାଗିବ ଏବଂ ବିଜୁ ସ୍ୱାସ୍ଥ୍ୟ କାର୍ଡ ବଣ୍ଟାଯିବ। ମାନେ ବିଜୁ ସ୍ୱାସ୍ଥ୍ୟ କାର୍ଡ ଖର୍ଚ୍ଚ ହେବ ସୁକ୍ତ ସେନାପତି, ମାନେ ଟେଣ୍ଟ ବନ୍ଧା ହେବ ଆଉ ଏ ସରକାର ପ୍ରଚାର ଟେଣ୍ଟ ବାନ୍ଧିବା ପାଇଁ ଏ ଚିଠି ମୋ ପାଖରେ ଅଛି, ଏ ଚିଠି ମୁଁ ଆପଣଙ୍କୁ ଦେଖାଇବାକୁ ଚାହୁଁଛି। ଏ ଚିଠି ଟିକେ ଆପଣ ଦେଖିପାରିବେ, ଆପଣଙ୍କ TV ମାଧ୍ୟମରେ ଆପଣ ଦେଖାନ୍ତୁ ଓଡ଼ିଶା ଜନସାଧାରଣଙ୍କୁ, ଯେ ଚିଠି CDMO ଲେଖିଛନ୍ତି ପ୍ରତ୍ୟେକ BDOକୁ ଯେ 5,000 ଟଙ୍କା ଦିଅନ୍ତୁ ଏବଂ ଟେଣ୍ଟ ଲାଗିବ ଏବଂ ସେଠି ଚେୟାର ଲାଗିବ, ବିଜୁ ସ୍ୱାସ୍ଥ୍ୟ କାର୍ଡ ବଣ୍ଟାଯିବ। ଏବଂ ଏଠି ଯେଉଁ ରାଉରକେଲାରେ ମଧ୍ୟ ମୁଖ୍ୟମନ୍ତ୍ରୀ ଆସିଥିଲେ, ଯେଉଁ କାର୍ଡ ବାଣ୍ଟିଲେ, ତାର ସବୁ ଖର୍ଚ୍ଚ ମୋତେ ଲାଗୁଛି ରାଉରକେଲା ମ୍ୟୁନିସିପାଲ କର୍ପୋରେସନ କରିଛି। ତେଣୁ ବିଜୁ ସ୍ୱାସ୍ଥ୍ୟ କଲ୍ୟାଣ ଯୋଜନା ପାଇଁ ଓଡ଼ିଶା ସରକାର ମୋତେ ଲାଗୁଛି କୌଣସି ବଜେଟ୍ କରିନାହାନ୍ତି। ଗ୍ରାମ କଲ୍ୟାଣ ସମିତିରୁ ପଇସା ଆଣ, ମ୍ୟୁନିସିପାଲ କର୍ପୋରେସନରୁ ପଇସା ଆଣ, ଏ ପଇସା ତ ସରକାର ବିଜୁ କଲ୍ୟାଣ ସମିତିରେ ଖର୍ଚ୍ଚ କରିବେ ବୋଲି କୌଣସି ଯୋଜନା ନଥିଲା, ଆକୁ ଇଏ ଅଧିକାର କିଆ ଦେଲା? ନ୍ୟାସନାଲ ହେଲ୍ଥ ମିଶନ ଯେଉଁ ଟଙ୍କା ପଠାଇଥିଲା ଗ୍ରାମ କଲ୍ୟାଣ ସମିତି ପାଇଁ, ତାକୁ ଏଠି ଟେଣ୍ଟ ଲଗାଇବା ପାଇଁ ଆକୁ ଖର୍ଚ୍ଚ କରିବାକୁ କିଏ ଅଧିକାର ଦେଲା? ଏ ସାଙ୍ଘାତିକ ଅଭିଯୋଗ ଯେ ଟେଣ୍ଟ ପାଇଁ ଖର୍ଚ୍ଚ କରିବେ, ଗ୍ରାମ କଲ୍ୟାଣ ସମିତି ପାଇଁ ଯେଉଁ ଟଙ୍କା ଆସିଥିଲା ସେ ଟଙ୍କା ଟେଣ୍ଟ ବନ୍ଧା ହେଉଛି, ଇଏ ପ୍ରଚାର ପ୍ରସାର ପାଇଁ ଖର୍ଚ୍ଚ ହେଉଛି। ସୁକ୍ତ ପ୍ରଶାନ୍ତ ଶତପଥୀ, ଆପଣଙ୍କ ରିଆକ୍ସନ ନେବା ପାଇଁ ଚାହିଁବି ଯେ ବଡ଼ ବଡ଼ ପ୍ରଚାର ହେଉଛି, ଯେମିତି 92.5 ଲକ୍ଷ ପରିବାର ଏଥିରେ ଉପକୃତ ହେବେ, ପୁରୁଷ ଲୋକଙ୍କୁ 5 ଲକ୍ଷ, ମହିଳାଙ୍କ ପାଇଁ 10 ଲକ୍ଷ, ଇଏ ଗୋଟେ ଫ୍ଲାଗସିପ୍ ପ୍ରୋଗ୍ରାମ, ଇଏ ସ୍ମାର୍ଟ କାର୍ଡ ଦେଶରେ ପ୍ରଥମ, ଏମିତି ଅନେକ ପ୍ରଚାର ହେଉଛି, କିନ୍ତୁ ରିଆଲିଟି କ'ଣ ଇଏ ତ ଧରା ପକାଇଦେଲା। ଏବଂ ଆପଣ ବି ଯେଉଁ ତଥ୍ୟ ରଖୁଥିଲେ, ଏବଂ ଯେଉଁ ଡାକ୍ତରଙ୍କ କଥା କୁହନ୍ତୁ, ଟେକ୍ନିସିଆନଙ୍କ କଥା କୁହନ୍ତୁ, ବଡ଼ ବଡ଼ ବିଲ୍ଡିଂରେ ଗୋଟେ ସିଟି ସ୍କାନ୍ ମେସିନ୍ଟେ ବି ନାହିଁ ଯେତେବେଳେ କୋଭିଡ୍ ଟାଇମ୍ରେ, ଏବଂ ଇଏ ଯେଉଁ କଥା ଆସୁଛି ଯେଉଁ ଟ୍ରିଟମେଣ୍ଟ କଥା, ଲୋକ ପ୍ରାଇଭେଟ ହସ୍ପିଟାଲ ଯାଇକି ବି ଟ୍ରିଟମେଣ୍ଟ ପାଉନାହାନ୍ତି। ସୁକ୍ତ ଶତପଥୀ, କୋଭିଡ୍ର ପ୍ରଥମ ଲହର ଆମେ ଫେସ୍ କଲା ଦୁର୍ଗାଶିଷ ବାବୁ, ମୁଁ ନିର୍ଦ୍ଦିଷ୍ଟ ଭାବରେ 3-4 ଜିନିଷକୁ ଏଠି ଆପଣଙ୍କ ସାମ୍ନାରେ ଉତ୍ଥାପନ କରିବା ପାଇଁ ଚାହିଁବି।
ଆମେ ଦେଖିଲେ ଫାଷ୍ଟ ୱେଭ୍ ଡେଞ୍ଜରସ୍ ଥିଲା ଆମ ପାଇଁ, ଆମେ କିଛି ଶିଖିଲା ନାହିଁ ଓଡ଼ିଶା ସରକାର ଏଥିପାଇଁ। ଖାଲି ସରପଞ୍ଚକୁ ଦାୟିତ୍ୱ ଦେଇକରି କଲେକ୍ଟର ଦାୟିତ୍ୱ ଦେଇକରି କହିଲେ ଯେ ଆମେ ନିର୍ବାହ କରିଦେଲୁ ଆମର ଦାୟିତ୍ୱ। ଆରଟିପିସିଆର ଟେଷ୍ଟ ପ୍ରତ୍ୟେକ ଡିଷ୍ଟ୍ରିକ୍ଟ ହେଡ୍କ୍ୱାର୍ଟର ହସ୍ପିଟାଲରେ କରାଗଲା ନାହିଁ, ସେ ବ୍ୟବସ୍ଥା କରାଗଲା ନାହିଁ, ଯାହାର ପରିଣାମ ହେଲା ଯେ ଅତ୍ୟନ୍ତ ଦ୍ରୁତ ଗତିରେ ଆମର ସେକେଣ୍ଡ ୱେଭ୍ ମାଡ଼ି ଚାଲିଲା। କାରଣ ଗାଁରୁ ଗୋଟିଏ ଲୋକର ବ୍ଲଡ୍ ସାମ୍ପଲ୍ ଆସିବ, ଭୁବନେଶ୍ୱର ଆସିବ, ସେଠି ଟେଷ୍ଟ ହେବ ଏବଂ ତାର ରିପୋର୍ଟ ଯିବ, 8 ଦିନ 10 ଦିନର କଥା। ସେତେବେଳେ ସେ ଅନେକ ଲୋକଙ୍କ ସହିତ ମିଶୁଥିଲା। ଦ୍ୱିତୀୟ କଥା ହେଲା ଯେ ନ୍ୟାସନାଲ ରୁରାଲ ହେଲ୍ଥ ମିଶନ ଯେଉଁଟା ୟୁପିଏ ସରକାର ସମୟରେ ଆରମ୍ଭ ହୋଇଥିଲା, ଯାହାକି ବର୍ତ୍ତମାନ ପରିବର୍ତ୍ତିତ ଅବସ୍ଥାରେ ନ୍ୟାସନାଲ ହେଲ୍ଥ ମିଶନ ହୋଇଛି। ଆଜି ଯଦି ଯାହା କିଛି ଇନଫ୍ରାଷ୍ଟ୍ରକ୍ଚର ଆପଣ ଦେଖୁଛନ୍ତି ପ୍ରାଥମିକ ସ୍ୱାସ୍ଥ୍ୟ ସେବା କ୍ଷେତ୍ରରେ, ସେ ସବୁ ପଇସା ହେଉଛି ନ୍ୟାସନାଲ ହେଲ୍ଥ ମିଶନର ପଇସା। ଓଡ଼ିଶା ସରକାରଙ୍କର ଟଙ୍କା ତା ଦେହରେ ଖର୍ଚ୍ଚ ହେଉନାହିଁ, ଏକଥା ଆମେ ଜାଣିବା ଦରକାର। ନିରାମୟ ଯୋଜନାରେ 700 ଲିଷ୍ଟ କରିଛନ୍ତି ମେଡିସିନ ଦେବା ପାଇଁ, 70 ମେଡିସିନ ବି ସରକାରୀ ଡାକ୍ତରଖାନାରେ ମାଗଣାରେ ମିଳୁନାହିଁ। ସୁନେତ୍ର ଯୋଜନା କରିଛନ୍ତି, ସୁନେତ୍ର ଯୋଜନାରେ ଆଜ୍ଞା ଆପଣଙ୍କର ଆଇ ସ୍ପେଶାଲିଷ୍ଟ ଛାଡ଼ନ୍ତୁ, ଅପ୍ଥାଲମିକ ଆସିଷ୍ଟାଣ୍ଟ ବା ଚକ୍ଷୁ ସହାୟକ ଯେଉଁମାନେ ରହିବା କଥା ସେତିକି ଲୋକଙ୍କର ଆପଏଣ୍ଟମେଣ୍ଟ ଅଲ୍ ଓଡ଼ିଶା ବେସିସ୍ରେ। ତା ଛଡ଼ା ଆଉ ଗୋଟିଏ କଥା ଆପଣ ମନେ ପକାଇବା ପାଇଁ ଚାହିଁବି, ନିଜେ ମୁଖ୍ୟମନ୍ତ୍ରୀ ଯେତେବେଳେ ଓଡ଼ିଶାର ବିଭିନ୍ନ ଜିଲ୍ଲାକୁ ଗସ୍ତ କରୁଛନ୍ତି କାର୍ଡ ବାଣ୍ଟିବା ପାଇଁ, ପ୍ରଚାର ପ୍ରସାର ପାଇଁ, ବିଧାନସଭାକୁ ବିଧାନସଭାର ଅଧିବେଶନ ବସୁଛି, ସେଠିକି ଆସିବାକୁ ତାଙ୍କୁ ଇଚ୍ଛା ହେଉନାହିଁ। ବିଧାନସଭାର ପବିତ୍ର ଅଧିବେଶନ, ପବିତ୍ର ଗୃହ, ସେକୁ ଆସିବା ପାଇଁ ମୁଖ୍ୟମନ୍ତ୍ରୀ ଆଭଏଡ୍ କରୁଛନ୍ତି, କିନ୍ତୁ ନିଜର ଦଳୀୟ ପ୍ରଚାର ପାଇଁ ଏ ସ୍ମାର୍ଟ କାର୍ଡକୁ ଢାଲ କରୁଛନ୍ତି ଏବଂ ଜିଲ୍ଲାକୁ ଜିଲ୍ଲା ବୁଲୁଛନ୍ତି। କଥା ହେଉଛି ଆମର ଓଡ଼ିଶାରେ ଆଜିର ଦିନରେ ପ୍ରାଥମିକ ସ୍ୱାସ୍ଥ୍ୟ, ଯାହାକୁ ଆମେ ପ୍ରାଇମେରୀ ହେଲ୍ଥ କହୁ, ଯେ ଆମର ପ୍ରାଇମେରୀ ହେଲ୍ଥ ସେଣ୍ଟରଟେ ପିଏସ୍ସି ହଉ, ସିଏସ୍ସି ହଉ, ଏବଂ ସେକେଣ୍ଡାରୀ ହେଲ୍ଥ ଯାହାକୁ ଆମେ ଡିଷ୍ଟ୍ରିକ୍ଟ ହେଡ୍କ୍ୱାର୍ଟର ହସ୍ପିଟାଲ କହୁ, ଇଏ ଅତ୍ୟନ୍ତ ଖରାପ ଅବସ୍ଥାରେ ଅଛି। ରେଫରାଲ ହସ୍ପିଟାଲ ବା ଟେରିଟୋରିଆଲ ହସ୍ପିଟାଲ ଯେଉଁଟା ଆମେ କହୁଛେ, ସେସବୁ ଜିନିଷ ତ ଆଜ୍ଞା ତା ପଛ କଥା। ତ ଆପଣ ଆଜି ଦିନରେ ଦେଖନ୍ତୁ, ଯେତିକି ଟଙ୍କା ପ୍ରଚାର ପ୍ରସାର ପାଇଁ ଖର୍ଚ୍ଚ କଲେଣି, ତାକୁ ଯଦି ଆପଣଙ୍କର ସ୍ୱାସ୍ଥ୍ୟ ସେବା କ୍ଷେତ୍ରରେ ଖର୍ଚ୍ଚ କରିଥାନ୍ତେ ତାହେଲେ ବହୁତ ଭଲ ହେଇଥାନ୍ତା। ଆଉ ଗୋଟିଏ କଥା ଆଉ ଶେଷରେ ଆପଣଙ୍କ ମାନେ ଆପଣଙ୍କ ଦୃଷ୍ଟି ଆକର୍ଷଣ କରିବି ଯେ ଓଡ଼ିଶା ଏଭଳି ଗୋଟିଏ ରାଜ୍ୟ ଯେଉଁଥିରେ ଆପଣ ଦେଖିବେ ଯେ ଡାକ୍ତରମାନଙ୍କୁ ମଧ୍ୟ ଠିକାରେ ନିଯୁକ୍ତି ଦିଆଯାଉଛି। ଆଜିର ଦିନରେ ଯେଉଁ ଡାକ୍ତରମାନଙ୍କ ଉପରେ ଏଣ୍ଟାୟାର ଓଡ଼ିଶାର ପ୍ରାଥମିକ ସ୍ୱାସ୍ଥ୍ୟ ସେବା ସବୁବେଳେ ନିର୍ଭରଶୀଳ ହୋଇକି ଅଛି, ଯେଉଁ ଆୟୁଷ ଡାକ୍ତର, ସେମାନଙ୍କୁ ଠିକାରେ କାମ କରିବାକୁ ପଡ଼ୁଛି। 20,000-25,000 ଟଙ୍କା ଦରମା ଯେ ସରକାର ତାଙ୍କୁ ଖଟାଉଛନ୍ତି, ତାଙ୍କ ଚାକିରିର କିଛି ପରମାନେଣ୍ଟ ବ୍ୟବସ୍ଥା କରିନାହାନ୍ତି। ତ ଯେଉଁଠି ଦେଖିବେ ଯେ ଗୋଟେ ସ୍ୱାସ୍ଥ୍ୟ ସେବା ଯାହା ଉପରେ ଡିପେଣ୍ଡ କରୁଛି, ସେମାନେ ଠିକାରେ କାମ କରିବେ? ଇଏ ଠିକାରେ ଓଡ଼ିଶା ସରକାର ଯେଉଁ କଥା କହୁଛନ୍ତି ଠିକାରେ, କିଛି ତଥ୍ୟ ରଖିବା ପାଇଁ ଚାହୁଁଛି ଆସେମ୍ବଲିର ଆନ୍ସର। ଯଦି ଆମେ ନଜର ପକାଇବା ରାଜ୍ୟର ପିଏସ୍ସି ଆଉ ସିଏସ୍ସିରେ 1665 ଲ୍ୟାବ୍ ଟେକ୍ନିସିଆନଙ୍କର ଆବଶ୍ୟକତା ଥିଲା ବେଳେ ଅଛନ୍ତି ମାତ୍ର 711, ଅଧା ବି ନାହାନ୍ତି, 50% ବି ନାହାନ୍ତି। 2504 ଷ୍ଟାଫ୍ ନର୍ସ କାର୍ଯ୍ୟ କରୁଛନ୍ତି, 1423 ପଦବୀ ଖାଲି ପଡ଼ିଛି। ନର୍ସମାନଙ୍କର ଭୂମିକା ଆଉ ଟେକ୍ନିସିଆନମାନଙ୍କର ଭୂମିକା ବହୁତ ଗୁରୁତ୍ୱପୂର୍ଣ୍ଣ, ଏବଂ 4953 ଡାକ୍ତର ପଦବୀ ଖାଲି ପଡ଼ିଛି ଓଡ଼ିଶାରେ, 4953। ଇଏ କିଛି କମ୍ ସଂଖ୍ୟା ନୁହନ୍ତୁ, ଭାବନ୍ତୁ ଯେ କିଭଳି ଭାବେ ଟ୍ରିଟମେଣ୍ଟ ହେଉଥିବ। ଟେକ୍ନିସିଆନ ନାହାନ୍ତି, ନର୍ସ ନାହାନ୍ତି, ଡକ୍ଟର ନାହାନ୍ତି, ଖାଲି ବଡ଼ ବଡ଼ ବିଲ୍ଡିଂ କରିଦେଇଛନ୍ତି, ତା ଭିତରେ ନା ମେସିନ୍ ଅଛି ନା ମ୍ୟାନ୍ ପାୱାର ଅଛନ୍ତି। ଏକଥା ହିଁ ବଡ଼ ପ୍ରଶ୍ନ, ଯେଉଁ କଥା ଉଠାଉଥିଲେ ଯେ କିଭଳି ଭାବେ କୋଭିଡ୍ର ମୁକାବିଲା, ତା ସହିତ ଏ ଯେଉଁ ସ୍ୱାସ୍ଥ୍ୟ କଥା ଆସୁଛି ଗ୍ରାଉଣ୍ଡରେ, ଲୋକ ସ୍ୱାସ୍ଥ୍ୟ ସେବା ପାଉନାହାନ୍ତି। ସମୟ ଗୋଟେ ବ୍ରେକ୍ର, ବ୍ରେକ୍ ପରେ ଡିବେଟ୍କୁ ଆଗକୁ ବଢ଼ାଇବା। ବ୍ରେକ୍ ପରେ ରୋକ୍ଠୋକୁ ଆପଣଙ୍କୁ ପୁଣିଥରେ ସ୍ୱାଗତ କରୁଛି, ମୁଁ ଦୁର୍ଗାଶିଷ। ଯେଉଁ ଟପିକ୍ ଅଛି ଯେ ସ୍ୱର୍ଗବାସୀ ବ୍ରାଣ୍ଡ ଆମ୍ବାସଡର, ଏବଂ ଏ ପ୍ରସଙ୍ଗ ଆସୁଛି ରାଉରକେଲାରୁ, ଇଏ ତ କେବଳ ଗୋଟେ ଏକ୍ଜାମ୍ପଲ, ଇଏ ତ ରାଜ୍ୟର ବିଭିନ୍ନ ସ୍ଥାନରେ ଏମିତି ହେଉଥିବ। ସୋସିଆଲ ମିଡ଼ିଆରେ କ୍ୟାମ୍ପେନ୍ କରିଦେଉଥିବେ, ବଡ଼ ବଡ଼ ହୋର୍ଡିଂ ମାରିଦେବେ, କିନ୍ତୁ ପ୍ରକୃତରେ ସେ ଲୋକ ଜୀବିତ ଅଛି କି ନାହିଁ, ଇଏ ତ ବଡ଼ ଏକ୍ଜାମ୍ପଲ। ସିଏ ତ ଜିତେନ୍ଦ୍ର ସାହୁ ସବୁ ଜାଗାରେ ତ ଏମିତି ହେଉଥିବ, ଏମିତି ବହୁତ ଗୁଡ଼ିଏ ହିସାବ ଦେଇଦେବେ, ଆମେ ଏତେ ସ୍ମାର୍ଟ କାର୍ଡ଼ ଦେଲୁ, ଏତେ ଲୋକ ଉପକୃତ ହେଲେ, କିନ୍ତୁ ସେଥିରୁ କେତେ ଜୀବିତ ଅଛନ୍ତି, କିଏ ପାଇଛି କିଏ ପାଇନି, ତା ପାଖରେ କାହାର ହିସାବ ନାହିଁ। ଯେଉଁ ମୁଖ୍ୟମନ୍ତ୍ରୀ ଗଣମାଧ୍ୟମରେ ପ୍ରସାର କରୁଛନ୍ତି ଆମେ ଏତେ ଲୋକଙ୍କୁ କାର୍ଡ ଦେଲୁ, ତାହେଲେ ଆମେ ସୂଚନା ଅଧିକାର ଆଇନରେ ତଥ୍ୟ ମାଗିଲେ ମୁଖ୍ୟମନ୍ତ୍ରୀ ଦବାକୁ କୁଣ୍ଠାବୋଧ କରୁଛନ୍ତି କାହିଁ? ସୂଚନା ଅଧିକାରରେ ସଠିକ ତଥ୍ୟ ଆମକୁ ମିଳୁନି କ'ଣ ପାଇଁ? କାରଣ ଆମେ ଜିନିଷ ଖୁଲାସା କରୁଛୁ ଯେ କି ଆଶୀର୍ବାଦ ଯୋଜନା ଗତ 15 ତାରିଖରେ ବନ୍ଦ ହେଲା, ସୂଚନା ଅଧିକାର ଆଇନରେ ବର୍ତ୍ତମାନ 16 ଜିଲ୍ଲାରୁ ତଥ୍ୟ ଆସିଛି, ଆଉ 14 ଜିଲ୍ଲା ତଥ୍ୟ ମୁଖ୍ୟମନ୍ତ୍ରୀ ଦେଇପାରୁନାହାନ୍ତି। ବର୍ତ୍ତମାନ ଯେଉଁ ଆଚାର୍ଯ୍ୟ ହରିହର କ୍ୟାନ୍ସର ହସ୍ପିଟାଲ ଓଡ଼ିଶାର ସର୍ବବୃହତ ହସ୍ପିଟାଲ, ତା କଥା ମୁଁ କହୁଛି, ଏଠି 280-85 ବେଡ୍ ଅଛି, ସେ ଯୋଉ ତଥ୍ୟ ମତେ ଦେଇଛନ୍ତି, 281 ବେଡ୍ ଅଛି, ସେଠି 281 ବେଡ୍ରେ ଲାବୋରେଟରୀ ଟେକ୍ନିସିଆନ ମାତ୍ର 2 ଜଣ ଅଛନ୍ତି, ସିଏ ପୁଣି ଅଛନ୍ତି କଣ୍ଟ୍ରାକ୍ଚୁଆଲରେ ଅଛନ୍ତି, ତାମାନେ ଆପଣମାନେ ଜାଣୁଥିବେ ଏଇଥିରେ ସ୍ୱାସ୍ଥ୍ୟ ଭିତ୍ତିଭୂମି କେତେ ସୁଦୃଢ଼ ଅଛି ଓଡ଼ିଶାର। ମୁଖ୍ୟମନ୍ତ୍ରୀ ଯୋଉ ଘୋଷଣା କରୁଛନ୍ତି, ଘୋଷଣା ବାସ୍ତବ ଗୋଟେ କଥା, କିନ୍ତୁ ପ୍ରକୃତ ସ୍ଥିତି ଗୋଟେ କଥା। ସେଠି 281 ବେଡ୍ରେ ଜଣେ ମାତ୍ର ଡ୍ରେସରର ଅଛନ୍ତି, ସେ ଡ୍ରେସରର ଜଣଙ୍କର ଯଦି ଦେହ ଖରାପ ହବ
ତାହେଲେ 281 ବେଡ୍ର ଡ୍ରେସର୍ ଯେଉଁ ଅଛନ୍ତି ପେସେଣ୍ଟ ତାକୁ ଡ୍ରେସିଂ କରିବ କିଏ? ଇଏ ତ ହେଉଛି ଓଡ଼ିଶାର ମୁଖ୍ୟ କ୍ୟାନ୍ସର ହସ୍ପିଟାଲ। ଆଉ ଯେଉଁ ଭାଇ କଥା ଯେଉଁ କଥା କହୁଥିଲେ ପିଏସ୍ସି ସିଏସ୍ସିରେ ନ କହିବା କଥା ଭଲ, କାରଣ ସେଠି କୌଣସି ପ୍ରକାର ଟେକ୍ନିସିଆନ୍ କେହି ନାହାନ୍ତି, ଫାର୍ମାସିଷ୍ଟ ନାହାନ୍ତି, ଡାକ୍ତର ଭିତ୍ତିଭୂମି ସମ୍ପୂର୍ଣ୍ଣ ଅଭାବ। କିନ୍ତୁ ନବୀନ ବାବୁ କେବଳ ଓଡ଼ିଶାଙ୍କର ପଇସା ଲୁଟ୍ କରିବା ପାଇଁ ଯୋଜନା କରୁଛନ୍ତି। ସ୍ୱାସ୍ଥ୍ୟ କାର୍ଡ଼ ବାଣ୍ଟିବେ, ସ୍ୱାସ୍ଥ୍ୟ କାର୍ଡ଼ ବାଣ୍ଟିବାକୁ ଯେଉଁ ଦେଇଥିବେ ଯାହାକୁ ଟେଣ୍ଡର ତାଠୁ ପିସି ନେଇଥିବେ, ଯେଉଁଠି ହୋର୍ଡିଂ ଲଗାବ ତାଠୁ ପିସି ନେବେ। ଏ ପିସି କାରବାରରେ ଓଡ଼ିଶାବାସୀଙ୍କର ଯେଉଁ ଝାଳମୁହା ଧନକୁ କୋଟି କୋଟି ଟଙ୍କା ଲୁଟ୍ କରୁଛନ୍ତି। କେବଳ କହୁଛନ୍ତି ଆମେ ସ୍ୱାସ୍ଥ୍ୟ ସେବା ଯୋଗେଇବୁ, ତା ବ୍ୟତୀତ ଆଉ କିଛି ନୁହଁ। ପ୍ରକୃତ ବାସ୍ତବରେ ସ୍ୱାସ୍ଥ୍ୟ ସେବା ଯଦି ନବୀନ ବାବୁ ଦେଖିବାକୁ ଆସୁଛନ୍ତି, ସ୍ୱାସ୍ଥ୍ୟ ସେବା ବାଣ୍ଟିବାକୁ ଯାଉଛନ୍ତି କାର୍ଡ, ତାହେଲେ ନବୀନ ବାବୁ ବିଧାନସଭା ଯାଉନାହାନ୍ତି କ'ଣ ପାଇଁ? ତାଙ୍କୁ ଏତେ ଭୟ କ'ଣ ପାଇଁ ଲାଗୁଛି? ବଲାଙ୍ଗୀର, କଳାହାଣ୍ଡି, କୋରାପୁଟ ସବୁଆଡ଼େ ଯାଉଛନ୍ତି। ତାହେଲେ ନବୀନ ବାବୁ ବିଧାନସଭାରେ ଉତ୍ତର ରଖନ୍ତୁ, ବିଧାନସଭାକୁ ଭୟ କରୁଛନ୍ତି ଯିବାକୁ କ'ଣ ପାଇଁ? ଏହାର ପ୍ରଶ୍ନର ଉତ୍ତର ଆମର ଏଇ ଅର୍ଗସ ମାଧ୍ୟମରେ ମୁଁ ପଚାରୁଛି, ତାର ଉତ୍ତର ରଖିପାରିବେ କି? କିନ୍ତୁ ସୂଚନା ଅଧିକାର ଆଇନରେ ଯେଉଁମାନେ ତଥ୍ୟ ଆଣୁଛନ୍ତି, ଯେଉଁମାନେ ଲୋକଲୋଚନକୁ ଆଣୁଛନ୍ତି, ତାଙ୍କୁ ହତ୍ୟା ଧମକ ଦେବେ, ମାରିବେ, ତାକୁ ମିଥ୍ୟା କେସ୍ ଦେବେ, କିନ୍ତୁ ଏ ଜିନିଷ କେବେ ହବ ନାହିଁ। ସମ୍ପୂର୍ଣ୍ଣ ଓଡ଼ିଶାରେ ସ୍ୱାସ୍ଥ୍ୟ ସେବା ସମ୍ପୂର୍ଣ୍ଣ ବିଫଳ ଅଛି। ଇଏ ଯେଉଁ ଜିନିଷର ଏ ଯେଉଁ ନବୀନ ବାବୁଙ୍କ ଯେଉଁ ଘୋଷଣା ଅଛି, ଆଗାମୀ ପୌର ପଞ୍ଚାୟତ ନିର୍ବାଚନରେ ଓଡ଼ିଶାବାସୀ ସଚେତନ ହେଲାଣି, ଏହାର ଜବାବ ନିଶ୍ଚିତ ଦେବେ। ଶ୍ରୀଯୁକ୍ତ ସେନାପତି, ଏଇ ପ୍ରସଙ୍ଗକୁ ଯିଏ ସାମ୍ନାକୁ ଆଣିବ ତାକୁ ଧମକେଇବେ, ବାଡ଼ାବାଡ଼ି କରିବେ, ଏବଂ ଏଇ କଥା ଯେମିତି ପ୍ରଘଟ ନ ହେବ ସେଥିପାଇଁ ପୁରା ଚେଷ୍ଟା କରୁଛନ୍ତି, ଏବଂ ଇଏ ମ୍ୟାନ୍ ପାୱାର ମନି ପାୱାରରେ ମୁହଁ ଚୁପ୍ କରିବା ପାଇଁ ବି ଚେଷ୍ଟା କରାଯାଉଛି। ଠିକ କଥା, ଏ ଯେତେ କଟ୍ଆଉଟ୍ ଲାଗିଛି ଆଜ୍ଞା, ସବୁ କଟ୍ଆଉଟ୍କୁ ପ୍ରତ୍ୟେକ ଏରିଆର ମ୍ୟୁନିସିପାଲ କର୍ପୋରେସନ ହଉ, ମ୍ୟୁନିସିପାଲିଟି ହଉ, ଏନ୍ଏସ୍ସି ହଉ, ଏମାନେ ସବୁ ପୋଷ୍ଟର ଲଗେଇଛନ୍ତି। ଦେଖନ୍ତୁ ଏ ଖର୍ଚ୍ଚ କେମିତି ଅଯଥା ଖର୍ଚ୍ଚ କରାଯାଉଛି, ଏଇଟା ମ୍ୟୁନିସିପାଲିଟିର କାମ ନୁହେଁ। କାହିଁକିନା ଯେଉଁ ବିଜୁ ପଟ୍ଟନାୟକ ସ୍ୱାସ୍ଥ୍ୟ କଲ୍ୟାଣ ଯୋଜନା ଅଛି, ତା ପାଇଁ ବଜେଟ୍ ସରକାର ଅଲଗା କରିଛନ୍ତି, ତା'ର ଖର୍ଚ୍ଚ ଅଲଗା କରିଛନ୍ତି, ତା'ର ଡିପାର୍ଟମେଣ୍ଟ ଅଲଗା। ତେଣୁ ବିଡିଓକୁ ଖର୍ଚ୍ଚ କରିବାକୁ କୁହାଯାଇଛି, ମ୍ୟୁନିସିପାଲିଟି ଖର୍ଚ୍ଚ କରିବାକୁ କୁହାଯାଇଛି, ଆଉ ତ ଗ୍ରାମ କଲ୍ୟାଣ ସମିତି କେଉଁ ପର୍ପସ୍ରେ ଗଭର୍ଣ୍ଣମେଣ୍ଟ ଅଫ୍ ଇଣ୍ଡିଆ ନ୍ୟାସନାଲ୍ ହେଲ୍ଥ ମିଶନ ଟଙ୍କା ଦେଇଛେ, ତାକୁ କେଉଁ ପର୍ପସ୍ରେ ଲଗାଇବା ପାଇଁ ଏଠିକାର CDO ବା କଲେକ୍ଟର ଅର୍ଡ଼ର କରୁଛନ୍ତି, ସେଟା ଦେଖନ୍ତୁ। ତେଣୁ ଇଏ ଆଜି ରାଉରକେଲା ମ୍ୟୁନିସିପାଲ କର୍ପୋରେସନ ସେ ଯେଉଁ ପୋଷ୍ଟିଂ କରିଥିଲେ, ସେ ପୋଷ୍ଟିଂ ତ ଆପଣ ବି ଦେଖେଇଥିବେ, ମୋ ପାଖରେ ବି ଅଛି, ସେ ପୋଷ୍ଟିଂକୁ ଆଜି ଡିଲିଟ୍ କରିଛନ୍ତି ବୋଲି ଆମେ ଖବର ପାଇଛୁ। କାଲି ଆମେ ନିଶ୍ଚୟ ଏ ବିଷୟରେ ପ୍ରଶ୍ନ ପଚାରିବୁ ରାଉରକେଲାରେ ମ୍ୟୁନିସିପାଲ କର୍ପୋରେସନକୁ, ଯେ କେମିତି ଏଭଳି ପୋଷ୍ଟର ଲାଗିଲା। ତାଙ୍କ ଘରକୁ ଗଲେ ତାଙ୍କ ଆଖିର ଲୁହ ଝରୁଛି, ତାଙ୍କ ଲୁହ ବନ୍ଦ ହେଉନି, ଯେ ତାଙ୍କ ସହିତ ଯିଏ ସ୍ତ୍ରୀକୁ ହରେଇଛି, କିଛି ଦିନ ତଳେ ତାଙ୍କ ମାଆଙ୍କର ଦେହାନ୍ତ ହେଇଛି ଗତ ବର୍ଷ, ତାଙ୍କ ସହିତ ଏଭଳି ଗୋଟେ ପ୍ରହସନ କରିବା ବିଜୁ କଲ୍ୟାଣ ସ୍ୱାସ୍ଥ୍ୟ ଯୋଜନା ନାଁରେ, ଏଇଟା ମାନେ କଟା ଘାରେ ଚୂନ ଲଗେଇଲା ଭଳିଆ କଥାବାର୍ତ୍ତା ଅଛି। ବିଜୁବାବୁଙ୍କର ନାଁରେ 21 ବର୍ଷ ଶାସନ କଲେଣି, ଯେଉଁ ବି ଯୋଜନା ମୁଁ ଭାବୁଛି ନବୀନ ବାବୁ ତାଙ୍କ ନାଁରେ କରନ୍ତୁ, ତାର ପ୍ରକୃତ ଫଳ ପାଇବେ, ଲୋକ ବିଜୁବାବୁଙ୍କୁ ଭଲ ପାଆନ୍ତି। ତେଣୁ 21 ବର୍ଷ ବିଜୁବାବୁଙ୍କ ନାଁରେ ସରକାରକୁ ଠେଲି ଠେଲି ଗଲେଣି। ଯେଉଁ ରାଜ୍ୟରେ 5000 ଡକ୍ଟର ପଦ ଖାଲି ଅଛି, ସେ ରାଜ୍ୟରେ କ'ଣ ଅବସ୍ଥା ଥିବ, କୋଷ୍ଟାଲ ବେଲ୍ଟ ଛାଡ଼ନ୍ତୁ, କୋରାପୁଟ ବା KBK ଅଞ୍ଚଳରେ କ'ଣ ଅବସ୍ଥା ଥିବ, ଆପଣ ଏଥିରୁ ଅନୁମାନ କରିପାରୁଥିବେ। ଓକେ ଓକେ, ଶ୍ରୀଯୁକ୍ତ ପ୍ରଶାନ୍ତ ଶତପଥୀ, ଆପଣଙ୍କ କ୍ୱିକ୍ ରିଆକ୍ସନ ନେବା ପାଇଁ ଚାହିଁବି। ଇଏ ପ୍ରକୃତରେ ବିଭିନ୍ନ ସମୟରେ ଆକୁ ନେଇକି ଡିବେଟ୍ ହେଉଛି, କିନ୍ତୁ ଲୋକଙ୍କ ପାଖରେ ସାଧାରଣ ଯୋଜନା ଲୋକଙ୍କ ପାଖରେ ପହଞ୍ଚୁନି। ଏ ବିଜୁ ସ୍ମାର୍ଟ କାର୍ଡ କ'ଣ ଶାସକ ଦଳର ନେତା କର୍ମୀଙ୍କ ପାଇଁ, ସେ ଗରିବମାନଙ୍କ ପାଇଁ ନୁହଁ? କଥା ହେଉଛି ଗୋଟିଏ, ଆଉ ଗୋଟିଏ କଥା ଆମେ ଦୃଷ୍ଟି ଆକର୍ଷଣ କରିବା ପାଇଁ ଚାହୁଁଛି ଆମର ଏଇ ଡିସ୍କସନ ଭିତରେ। ବହୁ ସମୟରେ ଆପଣ ଦେଖିବେ ହସ୍ପିଟାଲ ମାନେ ଏ ବିଜୁ ସ୍ୱାସ୍ଥ୍ୟ କଲ୍ୟାଣ କାର୍ଡକୁ ଆକ୍ସେପ୍ଟ କରୁନାହାନ୍ତି, ତାକୁ ଗ୍ରହଣ ହିଁ କରୁନାହାନ୍ତି। ତାର ଦୁଇଟି କାରଣ, ପ୍ରଥମ କାରଣ ହେଉଛି ଯେ ଆପଣଙ୍କର ଯେତେବେଳେ ଜଣେ ବ୍ୟକ୍ତି ସେ କାର୍ଡ ଧରିକି ଯାଉଛି ହସ୍ପିଟାଲକୁ, ସରକାର ପ୍ରତ୍ୟେକ ରୋଗ ପାଇଁ ଗୋଟେ ଗୋଟେ କ୍ୟାପିଂ କରିଛନ୍ତି। ଗୋଟିଏ ଡିଜିଜ୍ ପାଇଁ ସରକାର କହିଛନ୍ତି ଯେ ତାର 10,000 ବା 15,000 ବା 20,000 ବା 30,000 ଖର୍ଚ୍ଚ କରିହେବ, ମ୍ୟାକ୍ସିମମ୍ ସେତିକି କରିହେବ। କିନ୍ତୁ ହସ୍ପିଟାଲ କହୁଛି ଯେ ଏଇ ଡିଜିଜ୍ର ଟ୍ରିଟମେଣ୍ଟ ଯଦି ଆମ ହସ୍ପିଟାଲରେ ହେବ ତାହେଲେ ଏଥିରେ ଲକ୍ଷେ ଟଙ୍କା ଖର୍ଚ୍ଚ ହେବ। ଯଦି ସରକାରଙ୍କ ପାଖରୁ 30,000 ମିଳିଲା, ବାକି 70,000 ଦେବ କିଏ? ତ ହସ୍ପିଟାଲ ସେଥିପାଇଁ ପେସେଣ୍ଟକୁ ଆଡମିସନ୍ କରାଉନାହାନ୍ତି, ଏବଂ ଏକଥା କହୁଛନ୍ତି ଯେ 30,000 ଆମେ କାର୍ଡରୁ ପାଇବୁ, ବାକି 70,000 ଯଦି ଆପଣ ନିଜେ ଆମକୁ ବାଇ କ୍ୟାସ୍ ଡିପୋଜିଟ୍ କରିବେ ତାହେଲେ ଆମେ ପେସେଣ୍ଟକୁ ଆଡମିସନ୍ କରିବୁ, ନହେଲେ କରିବୁ ନାହିଁ। ଏ ହେଉଛି ସବୁଠୁ ବଡ଼ ଲାକୁନା, ସରକାର କାନ ଖୋଲିକରି ଶୁଣିବା ଦରକାର। ଦ୍ୱିତୀୟ କଥା ହେଲା ଯେ ଅନେକ ହସ୍ପିଟାଲ ଯେଉଁମାନେ ସତରେ ସେବା ମନୋବୃତ୍ତି ନେଇକରି କାମ କରୁଛନ୍ତି ଏବଂ ମନଇଚ୍ଛା ବିଲ୍ ନରୁ ନାହାନ୍ତି, ସେମାନଙ୍କୁ ମଧ୍ୟ ଏଭଳି ଅସୁବିଧାର ସମ୍ମୁଖୀନ ହେବାକୁ ପଡ଼ୁଛି ଯେ ଆଗ ସେମାନେ ଟ୍ରିଟମେଣ୍ଟ ଦେଇଦେଉଛନ୍ତି, ପରବର୍ତ୍ତୀ ଅବସ୍ଥାରେ ସେମାନେ ଯେତେବେଳେ ତାଙ୍କର ବିଲ୍ ସରକାରଙ୍କୁ ସବମିଟ୍ କରୁଛନ୍ତି ସେତେବେଳେ ସରକାର ସେ ବିଲ୍କୁ
पीसी चक्कर रे अप्रूव होउ नाही ओके okay. मासो मासो दुटा बड़ा पॉइंट कहिले जे काही की प्राइवेट हॉस्पिटल माने नउ नहंती एवं बड़ कथा आउची ताले योजना कहा पई ए योजना गरीबों को पई जदी ताले होमवर्क हेछि ना नाही ना एमिति केवल पोस्टर मारी की ब्रांड एंबेसडर सजेई छी जहां कर मृत्यु हे जाई छी बाहाबा नबा पई ये गोटे डाहा मिछ एवं ये गोटे केवल मिछ छडा आउ किछि नहु कारण यार पर्दाफाश हेछि खुलासा हे सारछि बहुत बहुत धन्यवाद सुक्त धीरेन्द्र सेनापति सुक्त प्रशांत शतपथी एवं सुक्त जितेंद्र साहू आम सहित जोड़ी होते हैं स्वास्थ्य मंत्री नव दास आप उत्तर दिंतु राउरकेलार ये घटना को लेकिन आप उत्तर दिंतु आप उत्तर दायी एवं स्वास्थ्य सचिव भी उत्तर दायी जे प्रकृत में विजु स्मार्ट कार्ड केमिति चली केवल प्रचार सर्वस्व सरकार विजु स्वास्थ्य कल्याण कार्ड जहाँ को दि जाए कह जहाँ फटो मरा जाए से कहते ये प्रचार मोर पत्नी वियोग सारी 9 मास आगु मो माँ ना कार्ड अच्छे कि 2 वर्ष तलु देहांत ये पोल खोली दे विजु स्मार्ट कार्ड रो जे प्रकृत रे ग्राउंड रे गरीब लोक माने सुविधा पाउ नहंती जदि पाई थांते ताहले दुष्मंत आत्महत्या करि नहंथांते ए प्रश्नर उत्तर राज्यवासी पचारु छंती स्वास्थ्य मंत्री नवदास आपण उत्तर दियंतु समस्या सहीछि रोकथोक एट रखुछि जय जय असोसिएट स्पोंसर